ଭାରତୀୟ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ ବିଶ୍ୱ ରେଡ଼କ୍ରସ୍ ଦିବସ ପାଳନ ଅବସରରେ ସ୍ଥାନୀୟ ନବଜୀବନ ଅନାଥାଶ୍ରମର ଅନ୍ତେବାସୀମାନଙ୍କୁ ହାଇଜେନିକ୍ କିଟ୍ ଓ ମାସ୍କ ବଣ୍ଟନ କରାଯାଇଛି। ଅତିଥିଙ୍କ ଦ୍ୱାରା ପ୍ରଥମେ ରେଡ଼କ୍ରସ୍ ପତାକା ଉତ୍ତୋଳନ କରାଯିବା ପରେ ରେଡ଼କ୍ରସ୍ର ପ୍ରତିଷ୍ଠାତା ହେନେରୀ ଡୁନାଟ୍ଙ୍କ ଫଟୋରେ ମାଲ୍ୟାର୍ପଣ କରାଯାଇଥିଲା। ଗୋଲାମୁଣ୍ଡା ଗୋଷ୍ଠୀ ନୋଡ଼ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କ ସଭାପତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାରଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ବ୍ଲକ ଅଫିସ୍ ମୁଖ୍ୟ କିରାଣୀ ପ୍ରଦୀପ ମହାପାତ୍ର, ଖେଳ ଶିକ୍ଷକ ସନ୍ତୋଷ କୁମାର ବାରିକ ଓ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ସହ ମାସ୍କ ତଥା ସାନିଟାଇଜର ବ୍ୟବହାର ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ରେଡ଼କ୍ରସ୍ ଶାଖା ସୌଜନ୍ୟରୁ ପ୍ରାପ୍ତ ଏହି ହାଇଜେନିକ୍ କିଟ୍ ଓ ମାସ୍କ ଜିଲ୍ଲା ରେଡ଼କ୍ରସ୍ ଶାଖାର ସହାୟତା ଓ ସ୍ଥାନୀୟ ଗୋଷ୍ଠୀର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନାଥାଶ୍ରମର ଅନ୍ତେବାସୀମାନଙ୍କୁ ବଣ୍ଟନ କରାଯାଇଥିଲା। ସେମେଲିଆନ୍ ମହାବିଦ୍ୟାଳୟ ଚିଚିଆର ଯୁବ ରେଡ଼କ୍ରସ୍ ପରାମର୍ଶଦାତା ଡକ୍ଟର ନୃସିଂହାନନ୍ଦ ସାସମଲଙ୍କ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ଯୁବ ରେଡ଼କ୍ରସ୍ ସଂଯୋଜକ ଶାନ୍ତନୁ କୁମାର ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ସର୍ବମଙ୍ଗଳା ମହାବିଦ୍ୟାଳୟର ଯୁବ ରେଡ଼କ୍ରସ୍ ସ୍ୱେଚ୍ଛାସେବୀମାନେ ଏହି କିଟ୍ ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଶେଷରେ ନବଜୀବନ ଅନାଥାଶ୍ରମର ପ୍ରତିଷ୍ଠାତା ରାମବିଳାସ ସାଗର ଧନ୍ୟବାଦ ଅର୍ପଣ କରିଥିଲେ। ମୋ ନାଁ ରାମବିଳାସ ସାଗର, ନବଜୀବନ ଅର୍ଫାନ୍ ସେଣ୍ଟରର ପ୍ରତିଷ୍ଠାତା। ଆଜି ଗୋଲାମୁଣ୍ଡା ଆପଣଙ୍କ ଆଶ୍ରମରେ ଆମେ ଦେଖିନୁ କାର୍ଯ୍ୟକ୍ରମ ଗୁଡ଼ିକ କାଣ ରଖିଥିଲେ। ଆଜି ରେଡ଼କ୍ରସ୍ ଡେ ହିସାବରେ ଆଜି ରେଡ଼କ୍ରସ୍ ଅନୁକୂଲ୍ୟରେ କିଟ୍ସ ଗୁଡ଼ାକ ଛୁଆମାନଙ୍କୁ ବଣ୍ଟନ କରିବାର ଗୋଟେ ବ୍ୟବସ୍ଥା ଥିଲା। ଆଉ କିଟ୍ସ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଛୁଆମାନଙ୍କୁ ଦେଲେ ଆଉ ସେ କିଟ୍ସ ଯାହାଦ୍ୱାରା କି ଛୁଆମାନେ ଉପକୃତ ହୋଇପାରିବେ। ଆଜି ଗୋଲାମୁଣ୍ଡା ନବଜୀବନ ଆଶ୍ରମରେ କାର୍ଯ୍ୟକ୍ରମ କାଣ ରଖିଥିଲେ ସାର୍? ଆଜି ୱାର୍ଲଡ ରେଡ଼କ୍ରସ୍ ଡେ ଉପଲକ୍ଷେ ଆମର ରେଡ଼କ୍ରସ୍ ଏବଂ ବ୍ଲକ୍ ପ୍ରଶାସନ ତରଫରୁ ନବ ଜୀବନ ଅନାଥ ଆଶ୍ରମ ଗୋଲାମୁଣ୍ଡାଠାରେ ବିଡ଼ିଓଙ୍କ ଅଧ୍ୟକ୍ଷତାରେ 30 ଜଣ ଶିଶୁ ଅନାଥ ଶିଶୁଙ୍କୁ ହାଇଜେନିକ୍ କିଟ୍ ଆମେ ପ୍ରଦାନ କରିଥିଲୁ। ଆଉ ଗୋଟେ ଭଲ ବଡ଼ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମରେ ବିଡ଼ିଓ ମ୍ୟାଡ଼ାମ, ଆମର ବଡ଼ବାବୁ, ଆତ୍ମ ପରିଚାଳକ ରାମବିଳାସ ସାଗର ଏବଂ ରେଡ଼କ୍ରସ୍ ସଂସ୍ଥାର ବରିଷ୍ଠ ଉପଦେଷ୍ଟା ଶ୍ରୀମାନ ଶାନ୍ତନୁ କୁମାର ପରିଡ଼ା ପରିକେ ସମସ୍ତେ ଆଜି ଯୋଗଦାନ ଦେଇଥିଲେ। ଧର୍ମଗଡ଼ ପ୍ରଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।